ପରମା ଧର୍ମ, ଓଡ଼ିଶାର ମୌଳିକ ଧର୍ମ ଭାବେ ପରିଚିତ। ଊନବିଂଶ ଶତକର ପ୍ରଥମ ଭାଗରେ ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ ମହିମା ଗୋସାଇଁ। ଯେତେବେଳେ ସାଧାରଣ ମଣିଷ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଛନ୍ଦି ହେଉଥିଲା, ଯେତେବେଳେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଜୀବନ ଓ ଜଗତକୁ ଭାରାକ୍ରାନ୍ତ କରୁଥିଲା, ଠିକ୍ ସେତିକି ବେଳେ ଏହି ଧର୍ମର ଉନ୍ମେଷ ହୋଇଥିଲା। ଏହି ଧର୍ମ ସାଧାରଣ ଅବହେଳିତ ମଣିଷକୁ ଦେଖାଇଲା ମୁକ୍ତିର ବାଟ। ପରମ ବ୍ରହ୍ମ ଶୂନ୍ୟବାସୀ ସଚ୍ଚିଦାନନ୍ଦ ଈଶ୍ୱର ମହିମା ସ୍ୱାମୀ ଭାବେ ଆତ୍ମପ୍ରକାଶ କଲେ। ଓଡ଼ିଶା ଓ ଓଡ଼ିଶା ବାହାରେ ଏହି ଧର୍ମର ମହିମା ପ୍ରଚାର ପ୍ରସାର ଲାଭ କଲା। ସେହି ମହିମା ଧର୍ମର କଥା ଓ ମହିମାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଅଲେଖ ନିରଞ୍ଜନ। ଗୋଟିଏ ଘର ଦରକାର। ବାବା, ଭକ୍ତ, ସନ୍ନ୍ୟାସୀ, ସାଧୁ, ସନ୍ଥ ଏମାନେ କେବଳ ରହିବେ। ବର୍ଷା କାଳରେ ବହୁତ ଅସୁବିଧା ହେଉଛି ଏବଂ ଖରା ଦିନରେ ମଧ୍ୟ ସାଧୁ ସନ୍ଥ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଏବଂ ଆହୁରି ମଧ୍ୟ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ଯେଉଁ ଜାଗା ଯେଉଁ ତିଆରି ହେଇଛି, ଏଇ ଜାଗାକୁ ମଧ୍ୟ ଆମ ପାଇଁ ସେ ରେଷ୍ଟି କରିଦେବେ। ଏତିକି ମୋର ଅନୁରୋଧ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମାଲେ, ବ୍ରହ୍ମ ମହିମାଲେ, ମହାବ୍ରହ୍ମ ମହିମାଲେ, ଆଦି ବ୍ରହ୍ମ ମହିମାଲେ।